ମାଛ ଚାଷରେ ଆସିଛି ପରିବର୍ତ୍ତନ। ପୋଖରୀ ଗଡ଼ିଆରେ ମାଲିକାନା ନଥିବା ଲୋକେ କୁଣ୍ଡରେ ମାଛ ଜାଁଳ ଛାଡ଼ି କରୁଛନ୍ତି ରୋଜଗାର। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରଣାଗୁଣ୍ଡି ଗାଁରେ ମାଛ ଚାଷର ଏଭଳି କୌଶଳ ଦେଖିବାକୁ ମିଳୁଛି। ୟୁଟ୍ୟୁବରୁ ଏଭଳି ଉପାୟରେ ମାଛ ଚାଷ କରିହେଉଥିବା ଦେଖି ଏହି ଗାଁର ଧୀରେନ୍ଦ୍ର ମହାନ୍ତ ଆରମ୍ଭ କରିଥିଲେ ବାୟୋଫ୍ଲକ୍ ବା କୁଣ୍ଡରେ ମାଛ ଚାଷ। ଧୀରେନ୍ଦ୍ର ପରେ ଏଥିପାଇଁ ନେଇଥିଲେ ତାଲିମ। ଖଣିଖାଦାନ ଭରା ସୁକିନ୍ଦା ଅଞ୍ଚଳରେ ଧୀରେନ୍ଦ୍ରଙ୍କ ଘରବାଡ଼ିରେ କୁଣ୍ଡରେ ମାଛ ଚାଷ ଅନେକଙ୍କୁ ପ୍ରଭାବିତ କରିଥିଲା, କିନ୍ତୁ ପୁଞ୍ଜି ନଥିବାରୁ ଲାଭ ସତ୍ତ୍ୱେ ସେ ଏହାର କରିପାରୁନଥିଲେ ସମ୍ପ୍ରସାରଣ। ପରେ ପରେ ଏଥିରେ ଯୋଡ଼ି ହୋଇଥିଲେ ଗାଁର ତିନୋଟି SHG। କେନ୍ଦ୍ର ସରକାରଙ୍କଠାରୁ SHGକୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବା ପରେ ବଢ଼ିଥିଲା କୁଣ୍ଡ ସଂଖ୍ୟା। ଅନ୍ୟାନ୍ୟ ବ୍ୟବସାୟଠାରୁ ମାଛ ଚାଷରେ ଭଲ ଲାଭ ଥିବା କହିଛନ୍ତି ସ୍ୱୟଂ ସହାୟକ ଦଳର ସଭ୍ୟା। କେନ୍ଦ୍ର ସରକାରଙ୍କ ତରଫରୁ ମାଛ ଚାଷ ପାଇଁ ସୁବିଧା ମିଳିଥିବାରୁ ଆମେ 3ଟି ଗ୍ରୁପ୍ ଆକାରରେ ମାଛ ଚାଷ କରୁଛୁ। ମାଛ ଚାଷ କରି ଲାଭବାନ ହୋଇଛୁ, ଆଉ ସବୁ ଗ୍ରୁପ୍ କେମିତି ଆଗକୁ ଯିବେ ମାଛ ଚାଷ କରିକି, ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ। ଆଉ କିଛି ସହାୟତା କଲେ ଅନ୍ୟ ଗ୍ରୁପ୍ ବି ଆଗକୁ ଯିବେ। ଯେଉଁ ଆମର କୌଣସିରେ ଆମେ ଲାଭ ପାଇନୁନି, ଯେମିତି କହିଲେ ଆଉ ମାଛ ଚାଷ କର ଆଉ ତୁମେ ଲାଭ ପାଇବ ବୋଲିକିରି ଧୀରେନ୍ଦ୍ର ମହାନ୍ତ କହିଲା ବେଳେ ଯାଇକରି ଆମେ କହିଲା ସେଦିନ ଯାଇଥିନୁ ଆଉ ଥରେ ଏଇ ଯେଉଁ ମିଟିଂରେ 3-4 ଥର ଯାଇଛୁ ଆମେ, 3ଟା ଗ୍ରୁପ୍ରେ ଲୋକ ଅଛୁ। ଯଦି ସରକାର ଆଉ ଲୋନ୍ ଦେଇକି ଯଦି ଉପକୃତ କରିବ ହେଲେ ଆମେ ଆଉ ଟିକେ ଆଗକୁ ଯିମୁ। ଆଉ ଲାଭବାନ ତ ଜମା ଲକ୍ଷେ ହେଇଛି, ତାପରେ ଆମର ଏସ୍ଏଚ୍ଜି ଗ୍ରୁପ୍ 3ଟା ଗ୍ରୁପ୍ ମିଶିକିରି କରିଛୁ, ଆମେ ଲାଭବାନ ବହୁତ ପାଇବୁ ବୋଲି ଆମେ ଆଗକୁ ଲାଭବାନ ଆଶା ଅଛି ଆମର। ଜଳରେ ଅକ୍ସିଜେନ୍ ମାତ୍ରା ନିୟନ୍ତ୍ରିତ ରଖିବାଠାରୁ ଦାନା ଦେବା ପର୍ଯ୍ୟନ୍ତ ସବୁ କାମରେ ଅଗ୍ରଣୀ ଭୂମିକା ନେଉଛନ୍ତି ଧୀରେନ୍ଦ୍ର। ଏଭଳି ପ୍ରଣାଳୀରେ ମାଛ ଚାଷ ପାଇଁ ଏକକାଳୀନ ଖର୍ଚ୍ଚ ଦରକାର। ଗୋଟିଏ ଗୋଟିଏ କୁଣ୍ଡ ତିଆରି ପାଇଁ 25,000-30,000 ଟଙ୍କା ଆବଶ୍ୟକ ଥିବା ସେ କହନ୍ତି। ବାୟୋଫ୍ଲକ୍ ପଦ୍ଧତିରେ ହେଉଥିବା ଚାଷରୁ ମାଗୁର ସିଙ୍ଗି ଭଳି ଯେଉଁ ପ୍ରଜାତିର ଚାଷ ହୁଏ ତାହାର ସ୍ଥାନୀୟ ବଜାର ନଥିବାରୁ କୋଲକାତା ବଜାର ସଂଯୋଗ ପାଇଁ ପ୍ରୟାସ ଚାଲିଥିବା କହିଛନ୍ତି ଧୀରେନ୍ଦ୍ର। ତେବେ 7 ମାସ ମଧ୍ୟରେ ଏହି ଚାଷରୁ 100,000 ଟଙ୍କା ଲାଭ ହୋଇଥିବା ଜଣାଯାଇଛି। ମାନେ ଅନ୍ୟାନ୍ୟ କରିକି ତ ଲସ୍ ହେଉଛି, କିଛି ଠିକ୍ ହେଉନି, ଏଣୁକରି ମାଛ ଚାଷରେ କେମିତି ହେଇପାରିବ ସେଇଟା ୟୁଟ୍ୟୁବରୁ ଦେଖିକି ଟ୍ରେନିଂ ଯାଇକି ଦେଖିକି ତାପରେ ଆମେ ମୁଁ ମୋର ଆରମ୍ଭ କରିଛି। ଆରମ୍ଭ କଲା ପରେ ଯାଉ ଆମର BPM ସାର୍ ଦାନଗଦିରୁ ସିଏ ଆସିକି ସହଯୋଗ କଲେ, କହିଲେ ଆମ ଗ୍ରୁପ୍କୁ ନିଅ, ଏଠି ସାମିଲ କର, ଗ୍ରୁପ୍ ବି କେମିତି ସ୍ୱାବଲମ୍ବୀ ହେବେ ଆଉ ଗ୍ରୁପ୍ କେମିତି ଟିକେ ଆଗକୁ ଯିବେ, କାମ କିଛି ଶିଖିବେ ଆଉ ନିଜେ କେମିତି କରିବେ, ଯାହା ହେଉ ସେଠି ଗ୍ରୁପ୍ ଦ୍ୱାରା 3ଟା ଗ୍ରୁପ୍ର ଇଏ ସହାୟତାରେ ଆଗକୁ ବଢ଼ା ହେଇଛି। କେବଳ ଉପକୂଳ ଜିଲ୍ଲା ନୁହେଁ, ଏଭଳି ପଦ୍ଧତିରେ ପାହାଡ଼ି ଗାଁରେ ମଧ୍ୟ ସମ୍ଭବ ହୋଇପାରୁଛି ମାଛ ଚାଷ। ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।